ଦେଲାଣି କିନ୍ତୁ ମୁଁ ସବୁଦିନ ଆସୁଛି ଠାକୁର ଛାଡ଼ି ଦେଉଛନ୍ତି ଠାକୁରଙ୍କର ଦୟା ଏମିତିକା ମୋ ଘରେ ନେଇକି ସବୁ ଦେଇ ଆସୁଥିଲି ସବୁ ଜିନିଷ ବାଳ ଭୋଗଠୁ ଅଭଡ଼ାଠୁ ସବୁ ଦେଇ ଆସୁଛନ୍ତି ଠାକୁର ସବୁ ଦେଇ ଆସୁଛନ୍ତି କିଛି ମୋର ନଟ ନାହିଁ ଜଗନ୍ନାଥ ମୋତେ ସବୁଠାରୁ ଠିକ୍ ହଁ 50 ବର୍ଷ ହେଇଗଲା କାର୍ଯ୍ୟ କରୁଛି 90 ବର୍ଷ ହେଇଗଲା ମୋତେ ଆଉ କେଜାଣି ସେ ଜଗନ୍ନାଥ ଦେଉଛନ୍ତି ସେ କାଳିଆ ସାଆନ୍ତ ମୋତେ ବଳ ଦେଉଛନ୍ତି ସବୁ ମୋର ଠିକ୍ କରିଛି ମୋର କିଛି ଅସୁବିଧା କରିନି କିଛି ଅସୁବିଧା କରିନି କୌଣସି ଅସୁବିଧା ମୋର ନାହିଁ ମୋ ପୁଅ ଝିଅ ସମସ୍ତେ ଚାକିରିଆ ମୋ ନାତୁଣୀ ଚାକିରି ସମସ୍ତେ କିଛି ଅସୁବିଧା ମୋର କରିନି ସବୁ କରିଦେଇଛି ଆଉ ଏଣିକି ଯାହା କରିବ ତା ହାତରେ ନା କ'ଣ ସବୁ ଠିକ୍ କରିଛି ମୁଁ ସବୁ ଠିକ୍ କରିଛି ମୋ ପୁଅମାନେ ଆସି ବୁଢ଼ା ହେଲେଣି ଚାକିରି କରିକି ରିଟାୟାର ହେଇକିରି ବୁଢ଼ା ହେଲେଣି ନାତୁଣୀ ଚାକିରି କଲା ଲେକ୍ଚର ହେଇଗଲା ଆଉ କ'ଣ ଅଛି ନାତି ପାଠ ପଢ଼ୁଛି ଆସାମରେ ଆଉ କ'ଣ ଅଛି ଇଏ ପଢ଼ିଆର ଝିଅ ହଁ ଆଉ ମୁଁ ସବୁଥିରେ ମୋତେ ଛାଡ଼ି ଦେଉଛନ୍ତି କେହିନା ସେଠୁ ଲୋକ ଛାଡ଼ିଦେବେ ଏଠୁ ଜଗନ୍ନାଥ ନେଇଯିବେ କୌଣସି ଅସୁବିଧା ମୋର ନାହିଁ ମୋତେ କୌଣସି ଅସୁବିଧା ମୋର ନାହିଁ ମୋତେ ସବୁଠୁ ମୁଁ ଏଣିଯିବି ଫୁଲ ତୋଳିବି ବଗିଚାରେ କହିଲି ଗୋବିନ୍ଦରେ 9ଟା ବେଳକୁ ଘରକୁ ଯିବି କିଛି ମୋର ଅସୁବିଧା ନାହିଁ ଏଇନା କୋଇଲି ବୈକୁଣ୍ଠରେ ଫୁଲ ତୋଳିବି ତୁଳସୀ ତୋଳିବି ଥୋଇବି ଯିବି 9ଟା 10ଟା ଆଉ କ'ଣ ଅଛି ମନରେ କୋହ ଓ କ୍ରୋଧ କାହାକୁ ପଚାରିବେ ପ୍ରଶ୍ନ କିଏ ଦେବ ଉତ୍ତର ଆପଣଙ୍କ ପ୍ରଶ୍ନର 42 ମଞ୍ଚ ସୋମବାରରୁ ଶୁକ୍ରବାର ରାତି 8:30 ଜୟ ଜଗନ୍ନାଥ ଚକାଖି ସବୁ ଦେଖୁଛି ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି କିଏ ବି ପାଟିରେ ତୁଣ୍ଡି ଦେଇ ବସୁ କିନ୍ତୁ ଆମେ କହିବୁ ରୋକ୍ ଠୋକ୍